ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ଆଣିଛି। ସେଇ ଭିଡ଼ିଓ ବିଷୟରେ କହିବି। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ, ଗଜରି ବାଛରା ଝାଡ଼ା କହନ୍ତି। ସେଇ ରୋଗର ଆପଣମାନେ ନାଁ ନିଶ୍ଚୟ ଶୁଣିଥିବେ। ତ ଆପଣମାନେ ସେଇ ଗଜରି ବାଛରାକୁ ଛୁଆମାନଙ୍କୁ ଯେଉଁ ରୋଗ ହୋଇଥାଏ, ଆପଣମାନେ କିପରି ତାକୁ ଠିକ୍ କରିପାରିବେ ଘରେ ବସି, ତ ଯଦି ଜାଣିନାହାନ୍ତି ହେଲେ ମୋ ଚ୍ୟାନେଲରେ ଲାଗି ରହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ କହିବି ଗଜରି ବାଛରା ରୋଗର ଉପକାରିତା, ଆପଣମାନେ କ'ଣ ସବୁ କରିବେ ଆଉ କେମିତି କଲେ ସେଇ ରୋଗର ଉପଚାର କରିପାରିବେ। ଯଦି ଆପଣମାନେ ମୁଁ ଯେମିତି କହିବି ସେମିତି କରୁଛନ୍ତି, ତ ରୋଗର ଉପଚାର ଆପଣମାନେ ନିଜେ ହିଁ କରିପାରିବେ। ନିଜ ଘରେ ବସି ଯେକୌଣସି ଛୁଆର ଆପଣମାନେ ଟ୍ରିଟମେଣ୍ଟ କରିପାରିବେ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ। ତ ଆପଣମାନେ ଦେଖୁଥିବେ, ଏଇ ଗୋଟେ ଗଛ ସହ ହେଉଛି, ଇଏ ହେଉଛି ଖଜୁରୀ ଗଛ। ବଡ଼ ଖଜୁରୀ ଗଛ ନୁହେଁ, ଛୋଟିଆ ଜଙ୍ଗଲୀ ଖଜୁରୀ ଗଛ ୟାକୁ କୁହାଯାଏ, ଯେଉଁଟାକି ଛୋଟିଆ ଛୋଟିଆ ୟାର ଫଳ ହୋଇଥାଏ, ପାଚିଲେ ମିଠା ଲାଗେ। ତ ଏଇ ଖଜୁରୀ ଗଛର ଚେର ଦରକାର ହେବ। ତ ଆପଣମାନେ ତାହାକୁ କିପରି ଆଣିବେ, କେମିତି ଆଣି କେମିତି କଲେ ତା'ର ରୋଗର ଉପଚାର ହୋଇପାରିବ, ଆପଣମାନଙ୍କୁ ସେଇ ବିଷୟରେ କହିବି। ତ ଚାଲନ୍ତୁ, ଆପଣମାନେ ଏଇ ଗଛକୁ ଦେଖିପାରୁଥିବେ। ତ ଏଇ ଗଛକୁ ଆପଣମାନେ କେଉଁ ଜାଗାରେ ଥିଲେ, କେମିତି ଜାଗାରେ ହୋଇଥିଲେ ଆପଣମାନେ ଆଣିବେ, ସେଇଟା ଆଗ ଜାଣି ନିଅନ୍ତୁ। ଏଇ ଗଛକୁ ଆପଣମାନେ ସବୁ ଜାଗାରେ ଦେଖିପାରୁଥିବେ, କିନ୍ତୁ ଏଇ ଗଛ ସବୁ ଜାଗାରେ ଥିଲେ ହେବ ନାହିଁ। ଆପଣମାନେ ଜାଣିଥିବେ, ଜଙ୍ଗଲିଆ ଗାଁରେ ହଳ, ଗାଡ଼ି ହଳ ନିଅନ୍ତି। ସେଇ ଗାଡ଼ି ହଳ ଯିବା ବାଟରେ ଯଦି ମଝିରେ ଏଇ ଗଛ ହୋଇଛି, ଆପଣମାନେ ଦେଖିପାରୁଥିବେ, ଏଇ ଗଛ ମଝିରେ ହେଇଛି, ଦୁଇ ସାଇଡ଼୍ ଦାଣ୍ଡି ଅଛି। ଦୁଇ ସାଇଡ଼୍ ଦାଣ୍ଡି ମଝିରେ ଯଦି ହେଇଛି, ଏଇ ଗଛର ଚେର ଦରକାର ହୋଇଥାଏ ସେହି ରୋଗରେ। ତ ଆପଣମାନେ ଏହି ଗଛର ଚେର କିପରି ଆଣିବେ, ଦେଖନ୍ତୁ। ଆପଣମାନେ ଶନିବାର କିମ୍ବା ରବିବାର ଦିନ ହଳଦୀ କନା, ଅରୁଆ ଚାଉଳ, ଧୂପକାଠି ଧରି ଯାଇ ତା'ର ଚେର ଖଣ୍ଡେ ନିମନ୍ତ୍ରଣ କରି ଖୋଳି ଆଣନ୍ତୁ, ପୂଜା କରି ସେଇ ଗଛ ମୂଳରେ। ଏବଂ ଯେଉଁ ଛୁଆକୁ ଗଜରି ବାଛରା ବା ଝାଡ଼ା ଛାଡ଼ୁନାହିଁ, ସେଇ ଛୁଆର ଅଣ୍ଟାରେ ବାନ୍ଧି ଦିଅନ୍ତୁ ସାତ ଥର ଉତରେଇ। ଦେଖିବେ ଆପଣମାନେ, ତା'ର ଝାଡ଼ା ବନ୍ଦ ହେଇଯିବ ଏବଂ ସେ ପାଣି ଝାଡ଼ା, ଯେଉଁ ତରଳ ଝାଡ଼ା ହେଉଥିବ, ଯେଉଁ ଗଜରି ବାଛରା ଝାଡ଼ା, ସେ ଝାଡ଼ା ବନ୍ଦ ହେଇ ମୁଣ୍ଡା ହୋଇଯିବ। ତ ଆପଣମାନେ ଏଇ ଗଛର ଚେରକୁ ନିରନ୍ତର ପରୀକ୍ଷା କରନ୍ତୁ। ଯଦି ଆପଣମାନଙ୍କର ରୋଗ ଠିକ୍ ହେଇଯାଉଛି, ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଆପଣମାନେ ଜାଣିପାରିଥିବେ ଏଇ ଗଛ କେମିତି ଅଣାଯିବ। ଆପଣମାନେ ଏଠୁ ସେଠୁ ଗଛ ଆଣିବେନି। ଯେଉଁଟା ମଝି ଦାଣ୍ଡିରେ ଥିବ, ଦାଣ୍ଡି ମାନେ ଯେଉଁଠି ଗାଡ଼ି ହଳ ଯାଏ ସେଟାକୁ ଦାଣ୍ଡି କୁହାଯାଏ, ମଝି ଦାଣ୍ଡିରେ ଥିବ, ସେଇ ଗଛର ଚେର ଆଣିବାକୁ ପଡ଼ିବ। ଯେମିତି କହିଲି ସେମିତି କରନ୍ତୁ, ଆପଣମାନେ ଗଜରି ବାଛରା ରୋଗରୁ ମୁକ୍ତି ପାଆନ୍ତୁ। ତ ଏଇ ଗଜରି ବାଛରା କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କର ରୋଗ ଆରୋଗ୍ୟ ହୋଇଯାଉଛି, ତ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।